ପୁରୀ ସଦର ବ୍ଲକ ଉତ୍ତରହଣା ଗାଁରେ ଭକ୍ତି ଏବଂ ନିଷ୍ଠାର ସହିତ ପାଳିତ ହୋଇଛି ଦୋଳଯାତ୍ରା। ଗାଁରେ କାହିଁ କେଉଁ କାଳରୁ ପଞ୍ଚ ମହାଦେବ ବା ପଞ୍ଚଲିଙ୍ଗେଶ୍ୱର ପୂଜା ପାଇ ଆସୁଛନ୍ତି। ଦୋଳ ପୂର୍ଣ୍ଣମୀ ଦିନ ପୂଜାର୍ଚ୍ଚନା ପରେ ଦୋଳ ବେଦୀକୁ ଠାକୁରଙ୍କୁ ଅଣାଯାଇଥାଏ। ରାମକୃପା ପରିଷଦ ପକ୍ଷରୁ ଗାଁରେ ଆକର୍ଷଣୀୟ ସାହି ଯାତ ଅନୁଷ୍ଠିତ ହୋଇଥିଲା। ନାଗା, କାଳୀ, ଦୁର୍ଗା, ହନୁମାନଙ୍କ ମେଢ଼ ସହ ଚିତ୍ତାକର୍ଷକ ପାଇକ ଓ ସମର କଳା ପ୍ରଦର୍ଶିତ ହୋଇଥିଲା। ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମହାପ୍ରଭୁ ଯୁଧିଷ୍ଠିର ଦେବଙ୍କର ଏଇଟା ପରମ୍ପରା ଯାତ୍ରା। ଇଏ ହେଉଛି ମହାପ୍ରଭୁଙ୍କର ଦୋଳଯାତ୍ରା। ଦୋଳଯାତ୍ରାରେ ମହାପ୍ରଭୁ ସୁସଜ୍ଜିତ ବେଶରେ ଆସି ମନ୍ଦିରରେ ସବୁ ନୀତିକାନ୍ତ ସମାପନ କରି ମହାପ୍ରଭୁ ଦୋଳ ଆରୋହଣ କରିଥିଲେ। ଆମର ଏଇ ଗାଁରେ ପଞ୍ଚୁ ପାଣ୍ଡବ ମହାଦେବ ଅଛନ୍ତି ଏବଂ ମା ଦ୍ରୌପଦୀ ମଧ୍ୟ ଅଛନ୍ତି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୋଳ ପୂର୍ଣ୍ଣିମା ବହୁ ଜାକଜମକରେ ପାଳନ କରାଯାଉଛି। ଆଗରୁ ଆମର ଏଇଟା ପୂର୍ବ ପରମ୍ପରା, ଆମ ବାପ ଗୋସିଆପା ଅମଳରୁ ଏଇଟା ପାଳନ କରାଯାଉଥିଲା। କିନ୍ତୁ ମୁଁ ଏବେ 2 ବର୍ଷ ହେଲା ଏ ଗାଁରେ ସେକ୍ରେଟାରୀ ହିସାବରେ କାମ କରୁଛି। ତାର ଆମର ସହଯୋଗୀ ଭାଇମାନେ ଅଛନ୍ତି, ସମସ୍ତଙ୍କର ତତ୍ତ୍ୱାବଧାନରେ ଗାଁ ପରିଚାଳନା କମିଟି ହିସାବରେ ଯେମିତି ସୁରୁଖୁରୁରେ ନୀତିକାନ୍ତି ହେବା କଥା ଚାଲିଛି। ଆମ ପିଲାଦିନୁ ଆମେ ଦେଖି ଆସୁଛୁ, ଆମ ବାପା, ଜେଜେବାପା। ଇଏ ଠାକୁରଙ୍କର ଅଶେଷ ମହିମା। ବହୁତ ଘାଉଡ଼ିଆ ବି ଉଠନ୍ତି ଏଠି, ସାପ କାମୁଡ଼ା ଲୋକ। ତାପରେ ଯାତ୍ରା ଆମର ପର୍ବପର୍ବାଣୀ ସବୁ ରହିଥାଏ। ଯାତ୍ରା ଆମର ବର୍ଷକେ ଗୋଟେ ଦିନ ହୁଏ। ଆମର 70-80 ଘର ଗରିବ ଗାଁ, ଆମେ ଭେଦା ଚାନ୍ଦା କରି ଠାକୁରଙ୍କ ନୀତି ଚଳାଉଛୁ। ଆମ ପଞ୍ଚଲିଙ୍ଗେଶ୍ୱରଙ୍କର ଯେଉଁ ପର୍ବାଣୀ ସବୁ ଅଛି ବର୍ଷକ ଭିତରେ, ଏଇଟା ହେଉଛି ସର୍ବଶ୍ରେଷ୍ଠ ପର୍ବ ଠାକୁରଙ୍କର। ଏ ପଞ୍ଚଲିଙ୍ଗେଶ୍ୱର ଠାକୁର, ଏ ଯୁଧିଷ୍ଠିର ଦେବ, ଦ୍ରୌପଦୀ ଠାକୁରାଣୀ ଯାଆନ୍ତି ଆମର ଦୋଳବେଦୀକୁ ସେ।